ସାମ୍ବାଦିକ ସଂଘ ପକ୍ଷରୁ ଖଇରା ଆଇଆଇସି ଏବଂ ତହସିଲଦାରଙ୍କ ଜରିଆରେ ଡିଜିଙ୍କୁ ଦାବିପତ୍ର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ନିର୍ଯାତନା ଓ ଆକୃଷ୍ଟ ବଢ଼ିବଢ଼ି ଚାଲିଛି। ଆଗକୁ ଭ୍ରଷ୍ଟାଚାର ଓ ଅପରାଧୀମାନେ ସାମ୍ବାଦିକଙ୍କୁ ଆକ୍ରମଣ କରୁଥିବା ବେଳେ ଏବେ ଖୋଦ୍ ପ୍ରଶାସନିକ ଅଧିକାରୀମାନଙ୍କ ଆକୃଷ୍ଟ ଶିକାର ହେବାକୁ ପଡ଼ୁଛି। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାଜିଥିବା ସାମ୍ବାଦିକମାନଙ୍କୁ କେଉଁଠି ମିଛ ମକଦ୍ଦମାରେ ଫସାଇ ଦିଆଯାଉଛି ତ ଆଉ କେଉଁଠି ଅମାନସିକ ଭାବେ ପ୍ରହାର କରାଯାଉଛି, ହେଲେ ଏସବୁ ଘଟଣା ବଢ଼ିଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀ ଅକୃଷ୍କ୍ରମେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶାଳୀନ ବ୍ୟବହାର ଓ ମାଡ଼ ମାରିବା ପରେ ଚିକିତ୍ସାଳୟରେ ଚିକିତ୍ସା ସମୟରେ ଆତଙ୍କବାଦୀ ଭଳି ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ଏବେ ସାରା ରାଜ୍ୟରେ ପ୍ରତ୍ୟେକଟି କାର୍ଯ୍ୟରତ ସାମ୍ବାଦିକ ଏବଂ ଜନସାଧାରଣଙ୍କ ମନରେ ଗଭୀର ଆଘାତ ଲାଗିଛି। ରାଜ୍ୟବ୍ୟାପୀ ସାମ୍ବାଦିକମାନେ ଏହି ଘଟଣାକୁ ନିନ୍ଦା କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ଜିଲ୍ଲାରେ ଆଇଆଇସିଙ୍କ ପ୍ରତିବାଦ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ଖଇରା ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟର ପୋଲିସ ଡିଜିଙ୍କୁ ଖଇରା ଥାନାର ଆଇଆଇସି ଗଣେଶ୍ୱର ପ୍ରଧାନ ଏବଂ ତହସିଲଦାର କାର୍ଯ୍ୟାଳୟ ମହେନ୍ଦ୍ର କୁମାର ବେହେରାଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ନୀଳଗିରି ଥାନା ଅଧିକାରୀଙ୍କ ବିରୋଧରେ ନାନା ପ୍ରକାର ସ୍ଲୋଗାନ ଦିଆଯାଇଥିଲା। ଦେଖିବାକୁ ବାକି ରହିଲା କାର୍ଯ୍ୟରତ ସାମ୍ବାଦିକଙ୍କୁ କିଭଳି ମିଳୁଛି ନ୍ୟାୟ। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।